ଧାନ ରୋଇବା ପାଇଁ ଶ୍ରମିକମାନଙ୍କୁ ନେଇ ଯାଉଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 20 ରୁ ଉର୍ଦ୍ଧ ଶ୍ରମିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। ମିଳିଥିବା ସୂଚନା ଅନୁସାରେ ଏବେ ସବୁଠି ଧାନ ରୁଆ ଚାଲିଛି। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ବାରମାଇଲ ଅଞ୍ଚଳରୁ ଗୋଟିଏ ପିକଅପ୍ ଭ୍ୟାନ୍ରେ ପାଖାପାଖି 30 ରୁ ଉର୍ଦ୍ଧ ଶ୍ରମିକ ଧାନ ରୋଇବା ଲାଗି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବଂ କମର୍ଦ୍ଧାକୁ ଆସୁଥିଲେ। ତେବେ 60 ନମ୍ବର ଜାତୀୟ ରାଜପଥରେ ଗାଡ଼ିର ପଛଚକ ଫାଟିଯିବାରୁ ଓଲଟି ପଡ଼ିଥିଲା, ଫଳରେ 20 ରୁ ଉର୍ଦ୍ଧ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ସେମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ଟାୟାରଟା ବାସ୍ ହେଉଥିଲା, ତାପରେ ଦୌଡ଼ି ଆସିବାକୁ ଚିତ୍ରକାର କାନ୍ଦୁଛନ୍ତି, କହୁଛନ୍ତି ମାନେ ଆମକୁ ବଞ୍ଚା ବଞ୍ଚା, ତଥାପି ମୁଁ 4 ଜଣଙ୍କୁ ଉଦ୍ଧାର କରିଛି। ସେଥିରେ ଥିଲେ 50 ଉର୍ଦ୍ଧ ଥିଲା, 55 ଖଣ୍ଡ ଲୋକ ଥିଲା। ଆରମାଲୁ ଆସୁଛନ୍ତି, କିଏ କହୁଛନ୍ତି ଆମର ମୟୂରଭଞ୍ଜରୁ ଆସୁଛନ୍ତି, ଏମିତି ସେ ତାଙ୍କୁ କହୁଛନ୍ତି।